ಜಾಕುಂದೆ ತುಸರ ಹಾಳದವಳ ಜಾ ಶುಕ್ಲ ವಸ್ತ್ರಾಭೂತ ಜಾ ବୀଣା ବାଣ୍ଡ ମଣ୍ଟକର ଜାସ୍ୱତେ ପଦ୍ମାସନ। ସରସ୍ୱତୀ ପୂଜାର ଆପଣମାନଙ୍କୁ ବହୁତ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ସରସ୍ୱତୀ ପୂଜା ଆସିଲେ ନା ବହୁତ ହି ବଢ଼ିଆ ଲାଗେ। ସରସ୍ୱତୀ ପୂଜା କ'ଣ ଗଣେଶ ପୂଜା କ'ଣ ବହୁତ ସାରା ସ୍ମୃତି ଅଛି ସ୍କୁଲ ଟାଇମ୍ର, ଯେଉଁଟାକି ମନେ ପଡ଼ିଲେ ବହୁତ ହି ଭଲ ଲାଗେ। ସାଙ୍ଗମାନଙ୍କ ସହିତ ବିତେଇଥିବା ସବୁର ମୁହୂର୍ତ୍ତ। ତ ସରସ୍ୱତୀ ପୂଜାରେ ଆମେମାନେ ସବୁ ମାନେ ମୁଁ ତ ସ୍ପେଶିଆଲି ଗୋଟିଏ ଗୀତ ସବୁବେଳେ ବୋଲୁଥାଏ ବସିକି, ସରସ୍ୱତୀ ପୂଜା ସ୍କୁଲ ହବ ସଜା ଗୋଟେ ଦିନ ଛୁଟି ଆମେ ସବୁ ରଜା। କାହିଁକି ନା ସେଦିନ ପାଠ ପଢ଼ା ବନ୍ଦ ଥାଏ ଆଉ ଦିନ ସାରା ଆମେ ସାଙ୍ଗମାନେ ସବୁ ସ୍କୁଲ ସାଙ୍ଗମାନେ ମିଶିକି ବୁଲାବୁଲି କରୁ, ସଜବାଜ ଖାଲି ହବୁ, ନୂଆ ଡ୍ରେସ୍ ପିନ୍ଧିବୁ। ନୂଆ ଡ୍ରେସ୍ରୁ ମନେ ପଡ଼ିଲା, ନୂଆ ଡ୍ରେସ୍କୁ ନେଇକି ନା ମାନେ ମୋର ବହୁତ ମାନେ ଭଲ ଜିନିଷ ଗୋଟେ ଅଛି। ଭଲ ଜିନିଷ କ'ଣ ମାନେ ଭଲ ଲାଗେ କି ମୋର ଜମାରୁ ଡ୍ରେସ୍ ହୁଏନି କି ସରସ୍ୱତୀ ପୂଜା ଗଣେଶ ପୂଜାରେ, ତ ମୋ ସାଙ୍ଗମାନେ ସମସ୍ତେ ନୂଆ ନୂଆ ଡ୍ରେସ୍ ପିନ୍ଧିକି ଆସନ୍ତି। ତ ମୁଁ ସେଥିପାଇଁ କ'ଣ କରେ ନା କୁମାର ପୂର୍ଣ୍ଣିମାକୁ ଯେଉଁ ମୋର ନୂଆ ଡ୍ରେସ୍ ହେଇଥିବ ସେଇଟା ନେକ୍ସଟ ଯାଇକି ମୁଁ ସରସ୍ୱତୀ ପୂଜାରେ ପିନ୍ଧିବି। ଆଉ କେବେ ବି ସେ ଡ୍ରେସ୍ଟା ପିନ୍ଧିନଥିବି, ଥୋଇଥିବି, କାହିଁକିନା ଥୋଇଲେ କାଳେ ପୁରୁଣା ହେଇଯିବ, କିଏ କାଳେ ଦେଖିଦେବେ, ଯଦି ପୁରୁଣା କହିଦେବେ ତ ମୁଁ ନେକ୍ସଟ ଯାଇକି ସରସ୍ୱତୀ ପୂଜାରେ ପିନ୍ଧେ। ସମସ୍ତଙ୍କୁ ଲାଗିବ ଯେମିତି ମୁଁ ନୂଆ ଡ୍ରେସ୍ ପିନ୍ଧିଛି ବୋଲି। ଏମିତି ସବୁ ବହୁତ ସାରା ସ୍ମୃତି ଅଛି ପିଲାଦିନର, ମନେ ପଡ଼ିଲେ ବହୁତ ହି ଭଲ ଲାଗେ। ତ ଆଜିର ସରସ୍ୱତୀ ପୂଜା ମୋର ତ ବହୁତ ଭଲରେ କଟିଲା। ଆମେ ସେଠି ହାଇଦ୍ରାବାଦରେ ଯେଉଁ ହେଉଛି ଓଡ଼ିଆ ସମ୍ମିଳନୀ ମିଶିକି କରିଥିଲେ ସେ ସରସ୍ୱତୀ ପୂଜା, ଆମେ ସେଠି ଯୋଗଦାନ ଦେଇଥିଲୁ। ଖାଇବା ବି ବହୁତ ହି ବଢ଼ିଆ ହେଇଥିଲା, ବହୁତ ହି ଭଲ ଲାଗିଲା ସେଦିନ ସେଠିକି ଯାଇକି। ତ ଆଜିର ମିନି ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।